Hi friend, good morning, welcome to my YouTube channel ଅନୁ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ତ ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇଗଲାଣି। ପୁଅ ଯେହେତୁ ବହୁତ ହଇରାଣ କରୁଛି, ତ ଏମିତି ପୁଅକୁ ଟିକେ ଜ୍ୱର ହେଇଯାଇଛି। ଆଜି ତ ବହୁତ ହଇରାଣ କରୁଛି। ତ ଏଠି ଝିଅ ତା'ର ସ୍କୁଲ ଯିବା ପାଇଁ ତା ସୁକୁ କ୍ଲିନ୍ କରୁଥିଲା, ମାନେ ଅପରିଷ୍କାର ହେଇଯାଇଥିଲା। ତ ସେ ତା ନିଜେ ନିଜେ ଆଣିକି କ୍ଲିନ୍ କରୁଥିଲା ସ୍କୁଲ ଯିବା ପାଇଁ। ମୁଁ ତାକୁ ଖୁଆଉଥିଲି। ଏପଟେ ପୁଅକୁ ଧରିଥିବାରୁ ସିଏ କହିଲା କି ମାମା, ମୁଁ କରିଦେବି ବୋଲି। ତ ସେ ତାର କରୁଥିଲା, ମୁଁ ପୁଅକୁ ଧରିଥିଲି, ଧରିକି ତାକୁ ଖୁଆଉଥିଲି। ତ ଏଠି ତାର ସୁ କ୍ଲିନ୍ ହେଇଯାଇଛି। ତ ତାର ରେଡ଼ି ହେଇଥିଲା ସ୍କୁଲ ଯିବା ପାଇଁ, ତା ସବୁ ସରିଯାଇଥିଲା। ତ ଏଠି ପୁଅ ଦେଖନ୍ତୁ, ମନ ଦୁଃଖ କରୁଛି, ଖାଲି କାନ୍ଦୁଛି। ତ ଝିଅ ଟିକେ ରାଗି ଯାଇଥିଲା ମୋ ଉପରେ ଟିକେ, ମୁଁ ତାକୁ ଟିକେ ଗାଳି ଦେଇଥିଲି। ସିଏ ଅଲରେଡ଼ି ତା ବ୍ୟାଗ୍ରେ ଦୁଇଟା ରୁମାଲ ଅଛି, ସେ ପୁଣି ନୂଆ ରୁମାଲ ମାଗୁଥିଲା। ନୂଆ ରୁମାଲ ଦେଇଥିବାରୁ ସେ ଖୁସି ହେଇକି ସ୍କୁଲ ଯାଇଥିଲା। ତ ଏଠି ସ୍କୁଲ ବସ୍ ଚାଲି ଆସିଥିଲା, ସେ ଫଟାଫଟ ବାହାରିକି ଯାଇଥିଲା ସ୍କୁଲ। ତ ଏଠି ପୁଅକୁ ଧରିକି ସବୁ କାମ କରିବାକୁ ପଡ଼ୁଛି। ତ ତା ବାବାଙ୍କୁ ଟିକେ ଦେଇ ଦେଇଥିଲି ଧରିବା ପାଇଁ। ତ ସେଇ ଟାଇମ୍ଟା ମୁଁ ଯାଇ ଗାଧେଇ ପଳେଇ ଆସିଥିଲି। ତ ମୁଁ ଆଇଲେ, ଗାଧେଇକି ଆଇଲାକୁ ତା ବାବା ତାକୁ ଶୁଏଇ ଦେଇଥିଲେ। ଯେହେତୁ ଜ୍ୱର ଅଛି, ମେଡ଼ିସିନ ଖାଇ ଦେଇଥିଲା, ତ ଘଣ୍ଟା ପରେ ନିଦ ପଳେଇ ଆସିଥିଲା। ତ ଏଠି ସିଏ ଶୋଇଥିଲା। ତ ମୁଁ ସେଇ ଟାଇମ୍ରେ ପୂଜାପୂଜି କରିଦେଇଥିଲି। ପୂଜାପୂଜି କଲା ଭିତରେ ପୁଅ ବି ଉଠି ଯାଇଥିଲା। ତ ତାକୁ ଧରିକି ରୋଷେଇ କରିବାକୁ ପଡ଼ୁଥିଲା, ଯେହେତୁ ତା ବାବା ଯାଇଥିଲେ ଗାଧେଇବା ପାଇଁ। ସେଠି ତାକୁ ଧରିକି ସବୁ ରୋଷେଇ କରିବାକୁ ପଡ଼ୁଛି। ଆଜି ମୁଁ ଆକ୍ଚୁଆଲି ଖାଇନଥିଲି। ଆସିକି 12ଟା ହେଲାଣି, 12ଟାରେ ମୁଁ ଆଜି ଖାଇଲି। ତ ଟିକେ ପଖାଳ ଥିଲା, ତ ଭାବିଲି ଅଲଗା କିଛି ଖାଇବା ଅପେକ୍ଷା ଟିକେ ପଖାଳ ଖାଇଦିଏ। ଏତେ ଲେଟ୍ ହେଲାଣି ଖାଇବା, ଗ୍ୟାସ୍ ଫ୍ୟାସ୍ ହେଇଯିବ, ସେଥିପାଇଁ ଟିକେ ପଖାଳ ଖାଇ ଦେଇଥିଲି। ତ ଆଜି ଲଞ୍ଚରେ ଥିଲା ଚିକେନ୍, ତ ସେଇ କଷା ଟିକେ କାଢ଼ିକି ରଖିଦେଇଥିଲି। ତ ସେଇଟା ଖାଇ ଦେଇଥିଲି। ଖାଇଲା ଭିତରେ ତ ଦେଖନ୍ତୁ, ପୁଅକୁ ଧରିକି ହିଁ ଖାଉଛି। ଛୁଆ ଧରିକି ତ ଖାଇ ହେବନି। କିଏ କ'ଣ ଖାଉଥିବେ, ବଟ୍ ମୁଁ ଖାଇପାରେନି। ତ ଯାହା ବି ହଉ, କେହି ନଥିବାକୁ ଖାଇବାକୁ ତ ପଡ଼ିବ ତାକୁ ଧରିକି। ଯେହେତୁ ସେ କାନ୍ଦୁଥିଲା ବହୁତ, ତାର କାନ୍ଦ ବନ୍ଦ ହେଉନଥିଲା, ସେ ଜ୍ୱର ବେଶୀ ଟିକେ ହେଇଯାଇଛି। ତ ଏଠି ତାକୁ ଧରିକି ମୁଁ ଖାଉଥିଲି। ଦେଖନ୍ତୁ, ସେ ଖାଲି କେଁ କେଁ ହେଉଛି। ତ ଯେଉଁମାନେ ଏକାଟିଆ ରହୁଛନ୍ତି, ସିଏ ହିଁ ଜାଣିଛନ୍ତି ଛୁଆମାନଙ୍କୁ ଏକାଟିଆ ଧରିକି ରହିବା କେତେ କଷ୍ଟ। ପ୍ରାୟ ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ଭାବନ୍ତି କି ଆମେ ବାହାରେ ରହିବୁ, ଖୁସିରେ ରହିବୁ। ହେଲେ ବାହାରେ ରହିବା ବହୁତ ଡିଫିକଲ୍ଟ। ତ ଯେଉଁମାନେ ରହୁଛନ୍ତି, ସିଏ ହିଁ ଜାଣିଥିବେ।